ହ୍ୟାଲୋ। ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ନବ ଭାଇ। ହଁ, କୁହନ୍ତୁ। ମୁଁ ପିୟୁଷ କହୁଛି। ହ୍ୟାଲୋ। ହଁ, ପିୟୁଷ ବାବୁ, କୁହନ୍ତୁ। ତମେ କଣ ପୋଷ୍ଟ କରିଛ ମୁଁ ସୂର୍ଯ୍ୟ ମନ୍ଦିର ଯିବି ବୋଲି? ଆଉ ମତେ ଯାହା ଇନଷ୍ଟ୍ରକ୍ସନ ଆସିଲା ନା, ମୁଁ କଣ କରିବି? ବଙ୍କିମ ସାର୍ କହିଲେ ବା ମତେ। ତମେ ତ ଆଟଲିଷ୍ଟ ଥରେ ମୋ ସାଙ୍ଗରେ କଥା ହବା କଥା ନା ନାଇଁ? ଓହୋ, ଆପଣ ସାଙ୍ଗରେ? ହଁ, ମୁଁ ସାର୍, ମୁଁ କହିଲି ସାର୍ କହିଛନ୍ତି ତ, ସାର୍ ସାଙ୍ଗରେ ଟିକେ କଥା ହେଇଯାଆନ୍ତୁ। ତମେ ପୁଣି କମେଣ୍ଟରେ ଲୋକଙ୍କୁ ଲେଖିଛ ଯେ ଅପେକ୍ଷା କର ବନ୍ଧୁ, ନାଇଁ ସତ ନୁହଁ, ମିଛ ନୁହଁ, ସତ। ତମେ କେମିତି ଏତେ ଦମ୍ଭରେ କହିଲ? ତମେ ତ ଆଟଲିଷ୍ଟ ସାଙ୍ଗରେ ଥରେ କଥା ହବ ନା ନାଇଁ? ଯୋଉ ଫାଇନାଲ ଲେଖୁଛନ୍ତି ଯେ ମାଲିକଙ୍କ ପାଖରେ ଡ୍ରାଇଭର ଯାହା ଯାତ୍ରା କଳାକାର ସେ, ସେ ଯାତ୍ରା କଳାକାର କିଏ, ମୁଁ ନା ନାଇଁ? ହଁ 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 ଇଜ୍ଜତଟା କାହାର ଭାଇ? ନିହାତି ନିହାତି। ମୁଁ ସେଗୁଡ଼ା ଦେଖୁଥିଲି ଏବେ ବା ସବୁ। ମୁଁ ସେ ଯୋଉ ଡ୍ରାଇଭର ଲେଖିଛନ୍ତି କଳାକାର ଡ୍ରାଇଭର ବୋଲି, ମୁଁ ସେଇଟା କାଟିବି ବୋଲି ଜଷ୍ଟ କରୁଥିଲି, ଫୋନ କଲେ ବା। କଣ ଆଉ ନିଷ୍ପତ୍ତି କଣ ହବ? ଆପଣ ମୋ ମତ ହିସାବରେ ଯିବେ ନା ସେପଟରେ ମତ ହିସାବରେ ଯିବେ? କୋଉ ପଟ? ଆପଣ ସେପଟେ ସୂର୍ଯ୍ୟ ମନ୍ଦିର ସେପଟ ମତ ହିସାବରେ ଯିବେ ନା? ଏଇଟା ରେକର୍ଡିଂ କରିକି ରଖନ୍ତୁ ଆପଣ, ମୁଁ ଯାହା କହୁଛି, ଆପଣ କାହିଁ କାହା ଆଗରେ ଖରାପ ହେବେ। ହଁ, ନିହାତି ନିହାତି ନିହାତି। ହିସାବରେ ଯିବେ ନା ମାଲିକାନା ନିଷ୍ପତ୍ତି ହିସାବରେ ଯିବେ? ନାଇଁ ନାଇଁ, ଉଭୟଙ୍କର ଇଏଟା ଦେଖିବାକୁ ପଡିବ ନା ଆଉ। ଆଜ୍ଞା। କୁହନ୍ତୁ। ତେଣୁ ଆପଣ ନିଷ୍ପତ୍ତି ନେବେ ଯେ କୋଉଟା ଆପଣ କରିଛନ୍ତି। ୟା ପରେ ଆପଣ ପୋଷ୍ଟ କରିବାକୁ ବାଧ୍ୟ ଯେ ମୋର ରିପୋର୍ଟିଂ ଭୁଲ ଏବଂ ପିୟୁଷ ରହିଲେ ସେଇ ତୁଳସୀରେ ରହିଲେ। ଆପଣ ଏଇଟା ଲେଖିବେ, ମୋ ଏଇଟା ମୋ ସମ୍ମାନ ଫେରିବା ପାଇଁ ଆପଣ ଲେଖିବା ପାଇଁ ବାଧ୍ୟ। ହଁ, ନିଶ୍ଚିନ୍ତ। ଲେଖିବିନି କେମିତି? ଆଜ୍ଞା। ଲେଖିବି। ଆଜ୍ଞା, ରହିଲି।